听吧。拧的。आपण भी आ करंतु संबंधनी जोया तू लगे सब संभव होला आमा कितने सुंदर देखा जाउछन्दि दुई जण जाक साक्षात हर पार्वती मो पुओ को एमितिया झियोटिए मिलिबो मु त केबे भी भाबि नथिलि समुदी जिया हमर बहुत पसंद हेछि किंतु एते बड खुशी भितरे गोटा प्रॉब्लम अछि सिद्धार्थ यह सप्ताह आमेरिका चल जाऊपर से फेर बेलू प्राय बर्षे समय लग कितने दिन आम अपेक्षा करने को चाहूनु मो कह कथा जदि मु उभय पक्ष राजी तेज़े बाहर को बर्षे अपेक्षा नक जदि बाहर को यही सप्ताह भितर कर दि जाता बहुत भल हाँ हाँ ठीक अच्छे आमर भी किसी असुविधा नहीं आम आपण कथा राजी वो सप्ताह भितर एत चले कमी प्रस्ताव तो एबे भी ठीक है ना देख माँ बेले बेले गोटे प्रस्ताव ठीक हवा पाई बहुत समय लग जाए हेले तापरे भी प्रस्ताव भांगी जाए आउ समय समय रे दि मिनिट रे ही प्रस्ताव फाइनल हो जाए सेठी सेठी बाहागरे मध्ये सरी जाए ए सब जोग जागर कथा आमे तो माध्यम मात्र अच्छा तमे कौन कौच भाईना नहीं माने मुझे कि यदि बाहाघरटा ये हवा सत ताले सप्ताह कौन बर्षे कौन जिते शीघ्र बाहाघर करदे से भल कि दीज जाकर जतक मिसा दरकार जतक हिसाब से जो दिन ठीक हम आम से दिन बाहाघर करदे ए पाख मंदिर पूजा को जन भल ज्योतिष आपण मैंने अपेक्षा करूँ ये जाए सांगे सांगे डाक आणवे अरे माँ खुशी देख लु बाबा बाहर फोन में कथा जाई कहबो पाख मंदिर पूजक भाईना को डाक आणवे ठीक अच्छे माँ हरिओं जय जगन्नाथ सर्वारिष्ट संतिरस्त आपन तो सब कथा जानी थी नना खाली पिला दुईं जातक मिले शुभ मुहूर्त के दिंतु
जातक तो बहुत भल सुझुच राजजोटक अच्छी बाहर आसंता का रात 9 बेल को शुभ मुहूर्त अच्छी କାଲି ରାତି 9 ବେଳକୁ ମହେନ୍ଦ୍ରବେଳା ଅଛି ଆଉ ଏଇ ମୁହୂର୍ତ୍ତରେ ଯିଏ ଯଦି ବାହା ହୋଇ ତା ଶାଶୁଘରକୁ ଯାଏ ତାହେଲେ ସେ ଘରେ ଧନ ଧନ ଗୋପ ଲକ୍ଷ୍ମୀରେ ଘର ବୈକୁଣ୍ଠପୁର ଭଳି ହେଇଯାଏ ତେଣୁ କାଲି ଭଳି ଶୁଭ ମୁହୂର୍ତ୍ତ ହାତ ଛଡ଼ା କରିବା ଉଚିତ ନୁହେଁ ଅସୁବିଧା କଣ ଅଛି ଆମେ ସିଦ୍ଧାର୍ଥର ପରିବାରକୁ ଭଲ ଭାବେ ଜାଣିଛୁ ଆଉ ଯଦି ଦୁଇଟା ପରିବାରର ସାହାଯ୍ୟ ଆଉ ସହଯୋଗ ରହିଲା ତାହେଲେ ବାହାଘରଟା ଆରାମରେ ସରିଯିବ ହଁ ହଁ ବାହାଘରଟା କେବଳ ଆପଣଙ୍କ ପରିବାର ନୁହେଁ ଏତେ ବଡ଼ ଶୁଭ କାର୍ଯ୍ୟ କେମିତି ଭଲରେ ଭଲରେ ହେବ ସେଥିପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ଆମେ ରାଜି ଅଛୁ ମୋ ମତରେ ବାହାଘରର ସବୁ କର୍ମକର୍ମାଣୀ ଆମେ ଯଦି ଦୁଇ ପକ୍ଷ ଗୋଟିଏ ଜାଗାରେ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ଦେଖନ୍ତୁ ଦୀନବନ୍ଧୁ ବାବୁ ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି ଜାନି ଯୌତୁକ ଗହଣା ଗାଣ୍ଠି ଏସବୁ ଆମର କିଛି ଦରକାର ନାହିଁ ହଁ ଆପଣ ଆପଣଙ୍କ ସାଧ୍ୟ ମତେ ଯାହା ଦେବେ ଆମେ ସେଥିରେ ରାଜି ସ୍ତୁତି ବହୁତ ଭଲ ପିଲା ଆମକୁ କେବଳ ଝିଅଟି ଦରକାର କ'ଣ କହୁଛନ୍ତି ସମୁଦି କାଲିର ତାରିଖ ପାଇଁ ଆପଣମାନେ ରାଜି ତ ଠିକ ଅଛି ଯଦି ଆପଣମାନେ ସମସ୍ତେ ଏତେ ଭରସା ଦେଉଛନ୍ତି ତାହେଲେ ଏ ବାହାଘର ଆମେ କାଲି ରାତିରେ ହିଁ କରିବା ଦେଖନ୍ତୁ କାଲି ବାହାଘର ମାନେ ଆମ ପାଖରେ ସମୟ ବହୁତ କମ୍ ତା ଛଡ଼ା ଏ ବାହାଘର ଗହଳି ଭିତରେ ଯେତେ ସାବଧାନ ରହିଲେ ବି କିଛି ନା କିଛି ବିଧିବିଧାନ ଛାଡ଼ି ହେଇଯାଏ ସେଇଥିପାଇଁ ଆମେ ଯଦି ଏଇ ମୁହୂର୍ତ୍ତରେ ନିର୍ବନ୍ଧଟା ସାରିଦିଅନ୍ତେ ଭାରି ଭଲ ହୁଅନ୍ତା ଏବେ ନିର୍ବନ୍ଧ ହେଲେ ସମୁଦିନୀ କଥା କ'ଣ କି ଆଜି କେବଳ ଝିଅ ଦେଖା ହେବାର ଥିଲା ସେଥିପାଇଁ ଆମେ ଆଗକୁ ଯୋଗାଡ଼ କରିମୁ ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି ସିଦ୍ଧାର୍ଥ ଏବେଠୁ ଆପଣଙ୍କ ପୁଅ ବୋଲି ଭାବି ନିଅନ୍ତୁ ଯଦି ଆପଣ ଗୋଟେ ଥାଳିରେ ନଡ଼ିଆ ଆଉ 11 ରଖି ଆମ ହାତକୁ ବଢ଼େଇ ଦେବେ ତାହେଲେ ନିର୍ବନ୍ଧ ଆଉ ଅନୁକୂଳ ସଜଟା ଏକାଥରକେ ସରିଯାଆନ୍ତା ହଁ ସମୁଦି ଆମେ କହିଲୁ ନା ଆମକୁ କିଛି ଦରକାର ନାହିଁ
ଆପଣ ଖାଲି ଝିଅକୁ ଶାଢ଼ୀ କନି ପିନ୍ଧି ବେଦିରେ ବସେଇ ଦିଅନ୍ତୁ, ଆମେ ଆମ ଘରକୁ ଭୋଗ କରି ନେଇଯିବୁ। I love you, Stuti। तुम्हें केवल मोर, केवल मोर। ये तो से एका हैंडराइटिंग पुलिस स्टेशन ने बादल काकांगो हाथ रे जो कागज थिला सेतिरे भी डिटो ए हैंडराइटिंग रे लिखाई दिला ता माने सतो को सतो कोन गुडा सब दीदी रो चिट्ठी नो ए सब दीदी देनु माने ओते आज जे पर्यंत धोखा दे बादल काका चिट्ठी पठे आस्तुले हे भगवान ता माने बादल काका को चिट्ठी को मु आज दे जिदीर चिट्ठी भाभी खुशी हे आस्तुली। अरे खाली मु कोन मा भी से चिट्ठी देखी खुशी हे उतले। हे भगवान मु केते अंधार भीतर थिली
ତାମାନେ ବାବାଙ୍କୁ ବଞ୍ଚିବାକୁ ଯାଇ ବାଦଲ କାକା ମୋ ସହ ଏତେ ବଡ଼ ଖେଳ ଖେଳୁଥିଲେ। ବାବା ତାଙ୍କ ନିଜ ପିଲାମାନଙ୍କ ସହିତ ଏତେ ଡାଟି ଗେମ୍ ଖେଳୁଛନ୍ତି, କିନ୍ତୁ କାହିଁକି କାହିଁକି ସେ ଏମିତି କରୁଛନ୍ତି? ଏ ଚିଠି ଯଦି ଦିଦି ଦେଇନି ତାହେଲେ ତାହେଲେ ଦିଦି କୁଆଡ଼େ ଗଲା? ଦିଦି କେଉଁଠି ଅଛି? ବିନୋଇନୀ ମା ପଲିଟିକାଲ ଲିଙ୍କ କଥା କହୁଥିଲେ, ସମ୍ଭବ ସମ୍ଭବ ଠିକ ଅଛନ୍ତି ତ? ଭଲରେ ଥିବେ ତ ସେ? ତାଙ୍କ ଉପରେ କିଛି ବିପଦ ପଡ଼ିନି ତ? ଅନୁଭବ ଭଳି ଇନ୍ଦ୍ରଜିତ ମହାରଥୀ ଆଉ ତାଙ୍କୁ ମଧ୍ୟ ସିଦ୍ଧାର୍ଥଙ୍କ ପରିବାର ତତେ କେମିତି ଲାଗିଲା? ମତେ ତ ବହୁତ ଭଲ ଲାଗିଲେ, ଆଉ ଖାସ କରି ସିଦ୍ଧାର୍ଥର ମା ବହୁତ ଭଲ। ମୁଁ ବି ସେଇ କଥା କହୁଥିଲି ନାନୀ, ଯୋଉ ଘରେ ଶାଶୁ ଭଲ ସେଠି ବହୁ ବହୁତ ଆରାମରେ ରହିବ। ଠିକ କଥା କହିଛୁ। ମୁଁ କ'ଣ କହୁଥିଲି କି ତା ଶାଶୁ ପାଇଁ ସବୁଠାରୁ ଭଲ ଶାଢ଼ୀ ଦେଖିକି ନବା, ଯେମିତି ବୁଢ଼ୀ ପୁରା ଖୁସି ହେଇଯିବ ଆଉ ଆମ ସ୍ତୁତିରେ ସବୁବେଳେ ପ୍ରଶଂସା କରୁଥିବ। କ'ଣ ନାନୀ, ଚାଲ ଚାଲ ହ୍ୟାଲୋ ନେହା, ତତେ ମୁଁ କହିଥିଲି ସମ୍ଭବ ଭାଇଙ୍କ ବିଷୟରେ କିଛି ଡାଟା କଲେକ୍ଟ କରିବା ପାଇଁ, ତତେ କିଛି ମିଳିଲା? ହଉ ଠିକ୍ ଅଛି। ହ୍ୟାଲୋ ପ୍ରୀତି, ସମ୍ଭବ ଭାଇଙ୍କ ବିଷୟରେ କିଛି ଇନଫର୍ମେସନ୍ ତତେ ମିଳିଲା? ଠିକ୍ ଅଛି। ସପିଂ କରିବାକୁ ଆସିଛି, ଯଦି ଗୁପଚୁପ ନ ଖାଇବା ତ ଲାଭ କ'ଣ? ଗୁପଚୁପ ନା ଫୁପଚୁପ, ଚୁପ ଚାପ ଚାଲ। ତେଣେ ପରେ କେତେ କାମ ବାକି ପଡିଛି ଜୟା। ଖୁସି ବାସର ମାହୋଲରେ ଯଦି ପିଲାଟା ଗୁପଚୁପ ଖାଇବାକୁ କହୁଛି, ତୁ ତାକୁ ଗାଳି ଦଉଛୁ କାହିଁକି? ଚାଲ ମୁଁ ତତେ ଗୁପଚୁପ ଖୁଆଇବି। ଆରେ ନାନୀ, ତେଣେ ତୁ ଜମା ବ୍ୟସ୍ତ ହନା, ଆମ ପାଖରେ ସମୟ ଅଛି, ଚାଲ ମା। ଦିଦି ଦୁର୍ଗା ଦିଦି, ଚାଲ ନା ଗୁପଚୁପ ଖାଇବା। ତୁ ଯାହା ଖୁସି, ମୋର ଇଚ୍ଛା ନାହିଁ। ପ୍ଲିଜ ତତେ ଦିଦି, ଏବେ ତମେ ଭାଇନାଙ୍କ ସହିତ ବାହା ହେଇକି ଆମେରିକା ପଳେଇବ, ସେଠି ଖାଇବା ମିଳିବନି। ଚାଲ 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 ଚାଲ। ସମ୍ଭବ, ମୋର ଜୁଏଲରୀ କିଣିବାର ଅଛି, ଯିବା? ବହୁତ ଦୋକାନ ବୁଲିଲେଣି, ମୁଁ ଆଉ ଯାଇପାରିବିନି, ତମେ ଯାଅ। ମୋ ସହିତ ଯିବନି ତାହେଲେ, ତମେ ଗାଡ଼ିରେ ଜଗିକି ରୁହ ହେଲା, ଡ୍ରାଇଭର ଭଳିଆ।